ଦାଦାବଟି ମାଗିକରି ପୁଲିସ୍ ହାତ ଧରା ପଡ଼ିଲେ କବରାପଲ୍ଲୀ ସରପଞ୍ଚ ଅନ୍ତର୍ଜାମୀ ପ୍ରଧାନ ସେ ନୀଲଡୁଙ୍ଗରି ପାଖରେ ଗୋଟିଏ କ୍ରସର ନେ ଯାଇକିରି ଦାଦାବଟି ମାଗିଥିଲେ ଆଉ ଗଣ୍ଡଗୋଲ କରିଥିଲେ ଇତାକି ନେଇକିରି ସମ୍ବଲପୁର ସଦର ଥାନାରେ ଅଭିଯୋଗ ହୋଇଥିଲା ତାରୁତାରୁ କବରାପଲ୍ଲୀ ସରପଞ୍ଚ ଅନ୍ତର୍ଜାମୀ ପ୍ରଧାନକି ପୁଲିସ୍ ଗିରଫ କରିଥିଲା ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାହୋଇଛି ଆଗରୁ ବି ତାଙ୍କ ନାଁରେ ଜମି ଦୁର୍ନୀତି ଜମି ଜାଲିଆତି କରି ବିକିବାର ନେଇକରି ଅଭିଯୋଗ ହୋଇଥିଲା ଥାନା ଥି ହେଲେ ସେତେବେଳେ ସେ ପୁଲିସ୍ ହାତୁ ଧରାପଡ଼ିବାରଠୁ ବର୍ତ୍ତି ଯାଇଥିଲେ ହେଲେ ଏଛିନିକା ସେ ଦାଦାବଟି ମାଗୱାର୍ ଘଟଣା ଥି ପୁଲିସ୍ ହାତରେ ଧରାପଡ଼ିଛନ୍ ଆଉ ସେସ୍କି ଜେଲ୍ ଯାଇଛନ୍